ରିମୁଣାରେ କ'ଣ ରହିଛି ଭୋଟରଙ୍କ ମୁଡ୍ ଓ ମତ? ନବୀନ ସରକାରଙ୍କର ଯେଉଁ ଚେଡ଼ି ଚାମୁଡ଼ି ରହୁଛନ୍ତି ଆମ ରିମୁଣା ନିର୍ବାଚନ ମଣ୍ଡଳୀରେ, ଯେଉଁ ଆମର MLA ଅଛନ୍ତି, ସେ ତ ନିଜେ ଚାଷୀଙ୍କର ଯନ୍ତ୍ରପାତି ମାରିକି ଖାଉଛନ୍ତି। ସବୁ ଫ୍ୟାକ୍ଟ୍ରି କଳକାରଖାନା ସବୁ ବନ୍ଦ ହେଇଗଲାଣି, ଲେବର ମୂଲିଆ ମଜୁରୀ ଖଟିଲା ବି କିଛି ଟଙ୍କା ପଇସା କିଛି କୁଳଉ ନାହିଁ। ଯିଏ ଆମକୁ ଚାହିଁବ ତାକୁ ଦେବା, ଯିଏ ନ ଚାହିଁବ ଆମେ ଦେବାନି। ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକମାନେ ତାଙ୍କୁ ଦେଖିତେ ପାଉନାହାନ୍ତି କି ଆଜି ପର୍ଯ୍ୟନ୍ତ ଓଡ଼ିଆରେ ପଦେ କଥା ହେଇପାରିଲେନି। ନବୀନ ପଟ୍ଟନାୟକ ତ ବର୍ତ୍ତମାନ ସ୍ଥାଣୁ, ତା ଭାଇ କଥା ବି ବୁଝିପାରୁ, ନିଜ ଘର ଯିଏ ସମ୍ଭାଳି ପାରୁନୁ ସେ ହେଉଛୁ କେମିତି ଓଡ଼ିଶାବାସୀଙ୍କ କଥା ବୁଝିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।